ଆଜି ପବିତ୍ର ଅଁଳା ନବମୀ। କାର୍ତ୍ତିକ ମାସ ଶୁକ୍ଲପକ୍ଷ ନବମୀ ତିଥି ଓ ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନର ବିଧି ରହିଛି। ଆଜି ଦିନରେ ରାଧାପାଦ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳିଥାଏ। କିନ୍ତୁ ଏଥର କରୋନା ପାଇଁ ସାକ୍ଷୀ ଗୋପାଳ ମନ୍ଦିରରେ ହେଉଥିବା ରାଧାରାଣୀଙ୍କ ପାଦ ଦର୍ଶନ ବନ୍ଦ ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିବାରୁ ପ୍ରତିବର୍ଷ ଦର୍ଶନାର୍ଥୀଙ୍କ କୋଳାହଳରେ ଉଛୁଡ଼ି ଉଠୁଥିବା ସତ୍ୟବାଦୀ ଅଞ୍ଚଳ ନିର୍ଜନ ଲାଗୁଛି। ମନ୍ଦିର ପରିସରରେ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ବର୍ଷକରେ ଆଜିର ଦିନକ ନିମନ୍ତେ ମାଙ୍କର ପାଦ ଦର୍ଶନର ସୁଯୋଗ ମିଳିଥିବାରୁ ଏଠାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଦର୍ଶନାର୍ଥୀଙ୍କ ସମାଗମ ହୋଇଥାଏ। କିନ୍ତୁ କରୋନା ପାଇଁ ସବୁ ଠପ୍। ଆମେ ପାଦ ଦର୍ଶନ ମାଆଙ୍କର କରିବା ପାଇଁ, କିନ୍ତୁ ଆଜି ଏଠି ଆମକୁ କିଛି ଖାଁ ଖାଁ ଲାଗୁଛି, ଦୋକାନ ବଜାର ନାହିଁ କି ପାଦ ଦର୍ଶନ କରିବା ପାଇଁ ସୁଯୋଗ ମିଳୁନାହିଁ। 144 ଧାରା ପୋଲିସ ଭାଇମାନେ ଲଗେଇଛନ୍ତି ମନ୍ଦିରକୁ, ପରିସର ଭକ୍ତକୁ ବି ଆମକୁ ଦର୍ଶନ କରିବାକୁ ଛାଡ଼ୁନାହାନ୍ତି। ପାଦ ଦର୍ଶନ ତ ଦୂରର କଥା, ଆଉ ଆମକୁ ବହୁତ ମନ କଷ୍ଟ ହେଉଛି। ଆଜିର ଦିନରେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ରାଧାରାଣୀ ଓ ନଟବର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ସାକ୍ଷୀ ଗୋପାଳ। ଆଜି ଦିନକ ପାଇଁ ରାଧାରାଣୀ ଓଡ଼ିଆଣୀ ବେଶ ସାଜି କଣିଆ କଛା ମାରିଥିବାରୁ ତାଙ୍କ ପାଦପଦ୍ମ ଦର୍ଶନ କରିବାର ସୁଯୋଗ ମିଳିଥାଏ। ମାତ୍ର କରୋନା ପାଇଁ ଶ୍ରଦ୍ଧାଳୁମାନେ ରାଧାରାଣୀଙ୍କ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେଉଛନ୍ତି। କୋଭିଡ-19 ଯୋଗୁଁ ମାନେ କିଛି କାର୍ଯ୍ୟକ୍ରମ ହେଲା ନାହିଁ, ଭକ୍ତମାନେ ଏଇ ସାମ୍ନାରେ ବାହାରେ ଦର୍ଶନ କରି ଯାଉ। ଦୁଃଖ ଲାଗୁଛି ଯେ ଭକ୍ତମାନେ ତ ଆସିନାହାନ୍ତି, ଏଇ କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇଛି, କିନ୍ତୁ ଆସିଲେ ମାନେ ସେବାୟତମାନେ ବହୁତ ପଇସା ପାଆନ୍ତି, ଦର୍ଶନ ବାସ କରାନ୍ତି, ଭୋଗ ଦିଅନ୍ତି, ପ୍ରସାଦ ଦେଇ ଯାତ୍ରୀମାନଙ୍କୁ ଜୟମାନଙ୍କୁ ଛାଡ଼ନ୍ତି। କିନ୍ତୁ ଏ କୋଭିଡ ସରକାରଙ୍କ କଟକଣା ଯୋଗୁଁ ଏସବୁ ତ କିଛି ହେଇପାରିଲା ନାହିଁ। ସେମାନଙ୍କୁ ବାରଣ କରାଯାଇଥିଲା ଏବଂ ସମସ୍ତେ ଭକ୍ତ ମଧ୍ୟ ତାକୁ ସମ୍ମାନ ଜଣାଇ ଆଜି ମଧ୍ୟ କେହି ଭକ୍ତ ଆସିନାହାନ୍ତି। ମନ୍ଦିରର ଯାହା ରୀତିନୀତି ଯେଉଁ କଥା ତାହା ସେବାୟତ ତାଙ୍କ ଟାଇମ୍ରେ ଆରମ୍ଭ କରିଦେଇଛନ୍ତି। ବିନା ଭକ୍ତରେ ରାଜ୍ୟ ସରକାରଙ୍କ କୋଭିଡ-19 କଟକଣା ଓ ସ୍ଥାନୀୟ ପ୍ରଶାସନ ତରଫରୁ ମନ୍ଦିରର 200 ମିଟର ମଧ୍ୟରେ 144 ଧାରା ଜାରି କରାଯାଇଥିବାରୁ ମନ୍ଦିର ପରିସର ଜନଶୂନ୍ୟ ହୋଇଯାଇଛି। ମନ୍ଦିର ଖୋଲିଛି, ନୀତିକାନ୍ତି ଅନୁଷ୍ଠିତ ହେଉଛି, ମାତ୍ର ଭକ୍ତ ଓ ଭଗବାନଙ୍କ ମିଳନ ହୋଇପାରୁନି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।